ମିଗଜୋମ ବାତ୍ୟା ଦେଇଗଲା ଦେଖ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ପାଣିରେ ବୁଡ଼ି ରହିଛି ପାଚିଲା ଧାନ। 29ଟି ପଞ୍ଚାୟତର 8700 ହେକ୍ଟର ଖରିଫ ଧାନ ଚାଷ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। ବର୍ତ୍ତମାନ ଖଲିକୋଟ ବ୍ଲକର ମାତ୍ର 40 ଭାଗ ଧାନ କଟାଯାଇଥିବା ବେଳେ ପ୍ରାୟ 60 ଭାଗ ଧାନ ଫସଲ ଏବେ ବି ଜମିରେ ପଡ଼ି ରହିଛି। କେତେକ ତଳିଆ ଅଞ୍ଚଳ ଜମିରେ ପାଣି ଭର୍ତ୍ତି ହୋଇ ଧାନ ବୁଡ଼ି ରହିଛି। କେତେକ ଚାଷୀ ଜମି ହୁଡ଼ାରେ ଜରିପାଲ ଘୋଡ଼ାଇ ରଖିଛନ୍ତି। ଆଗକୁ ବର୍ଷା ଲାଗି ରହିଲେ ଚାଷୀ ବର୍ଷକର ଅମଳ ହରାଇବାର ଆଶଙ୍କା ଦେଖାଦେଇଛି। ତେବେ ଏଥିରୁ କବି ସୂର୍ଯ୍ୟନଗର ବି ବର୍ତ୍ତି ପାରିନି, ସେଠି ମଧ୍ୟ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଅଦିନିଆ ବର୍ଷାରେ। ସିଧାସଳଖ ଯିବା କବି ସୂର୍ଯ୍ୟନଗର, ଗଣେଶ ଡାକ ରହିଛି ନା ପ୍ରତିନିଧି। ଗଣେଶ, ଯଦି ଦେଖିବା ଚାଷୀ ଯେଉଁ ଯେଉଁ ଦକ୍ଷିଣ ଓଡ଼ିଶାରେ ଯେଉଁ ସ୍ଥାନରେ ବି ବର୍ଷା ହୋଇଛି ବା ଯେଉଁ ସ୍ଥାନରେ ରାଜ୍ୟରେ ବର୍ଷା ହୋଇଛି, ସେଠି ବର୍ତ୍ତମାନ ଚିନ୍ତାରେ ଚାଷୀ ଯେ ବର୍ଷକର ପରିଶ୍ରମ ଅଦିନିଆ ବର୍ଷା ନେଇଗଲା, କିନ୍ତୁ ତାର ପ୍ରଭାବ ଏତେ ରହିଥିଲା ଯେ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ରହିଥିଲା। କାହିଁକି ନା ମିକ୍ସମ ଆସିବା ପୂର୍ବରୁ, ଏକ ଦିନ ପୂର୍ବରୁ ଯେଉଁ ବର୍ଷା ଲାଗି ରହିଥିଲା ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି, ଯାହାରି ଫଳରେ ଚାଷ ଜମିରେ ଚାଷୀମାନେ କାଟି ରଖିଥିବା ଧାନ ପାଣିରେ ବୁଡ଼ି ରହିଛି। ଯାହାକୁ ଦେଖିବେ ଚିତ୍ର କହିବାକୁ ଯେ ହାତରେ କିଭଳି ଭାବରେ ସେମାନେ ଯେଉଁ ଧାନ ପାଣିରେ ବୁଡ଼ି ରହିଥିଲା ତାକୁ ଆଣିପାରୁଛି ଏବଂ ନିଜ ନିଜ ଆଖିରେ ମଧ୍ୟ ଲୁହ ରହିଛି ଯେ କିଭଳି ଭାବରେ ଚାଷ ଜମିରୁ ଚାଷ ଅମଳ କରି ନେଇ ଘରକୁ ଯିବାର ସମୟରେ ସେମାନେ ପାଣିରେ ବୋହି ଯାଉଛି ଏଇ ଧାନ। ଏଇ ନେଇ ଆମେ ସିଧାସଳଖ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା କେତେ ଦୁଃଖଦାୟକ ଥିଲା ଏବଂ କେତେ ଦୁଃଖଦାୟକ ସେମାନଙ୍କ ମନରେ ରହିଛି, କାହିଁକି ନା ବର୍ତ୍ତମାନ ମିକ୍ସମ ଚାଲିଯାଇଛି କିନ୍ତୁ ଦୁଃଖ ଯାଇନି। ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା, କଣ କହିବେ, କେତେ ଏକର ଆପଣ ଚାଷ ଜମି ଧାନ କରିଥିଲେ ଏବେ ମୁଁ କେବେ କଣ ହେଇଛି, ଚାଷ ଜମି ଧାନ କରିଥିଲେ ଏବେ ମୁଁ କେବେ କଣ ହେଇଛି ପରିସ୍ଥିତି କଣ କହିବା ଆଜ୍ଞା। ଆଗରୁ ବାତ୍ୟା ତ ନାହିଁ କିନ୍ତୁ ବାତ୍ୟାର ଅଭାବ ଆମର ଏ ଜମି ଉପରେ ପଡିଛି, ବର୍ଷା ନ ଲାଗିଲେ ଆମର ଯୋଉ ଧାନ କାଟିଛି କଣ କରୁ ଆଜ୍ଞା, ସବୁ ତ ଭାସିଗଲା ଆଉ କିଛି ନାହିଁ ଆଜ୍ଞା। ସେଥିପାଇଁ ଆମକୁ ଆମେ ପ୍ରଶାସନ ଜଣଙ୍କୁ ଆମକୁ କିଛି ସୁବିଧା କରେଇବେ ବୋଲି ଆପଣ ଦେଖୁଛନ୍ତି ଏ ସମୟରେ କେମିତି ପାଣି ବୁଡ଼ିକିରି ଅଛି, ଧାନ ସବୁ ଇଏ ହେଇଯାଇଛି ମାନେ ପାଣିରେ ବୁଡ଼ିକିରି ଅଛି, ଆଉ ସେ ଧାନ ମୋତେ କିଛି କାମ ହିଁ ଲାଗିଲା ଆଉ କ'ଣ କଣ କହିବେ ଆଜ୍ଞା। ଆପଣଙ୍କର ଅଞ୍ଚଳରେ ସମସ୍ତ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି କିନ୍ତୁ ଚାଷ ଏଇ ଯୋଉ ଅଦିନିଆ ଯୋଉ ବାତ୍ୟା ଆସିଛି, ଅଦିନିଆ ବର୍ଷାରେ ଚାଷୀର ଏକ ବର୍ଷର ଫସଲ ନଷ୍ଟ ହେବାକୁ ବସିଲାଣି। ବହୁତ ବହୁତ ଧନ୍ୟବାଦ, ଗଣେଶ ଡାକୁଆ ରହିଥିଲେ କବି ସୂର୍ଯ୍ୟନଗର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।